ଜୟପୁର ବ୍ଲକ ଅନ୍ତର୍ଗତ ରଟିଲୋ ଏବଂ ତରିତ ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା କୋଠମୀରା ଗ୍ରାମର ରାସ୍ତା ଲଗାଣ ବର୍ଷାରେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ଦିନ ହେବ ଏହି ରାସ୍ତା ମରାମତି କରାଯାଇ ନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ରାସ୍ତା କିଶନନଗରକୁ ସଂଯୋଗ କରୁଥିବା ବେଳେ ଅପରପକ୍ଷରେ ସାଲେପୁରକୁ ମଧ୍ୟ ସଂଯୋଗ କରୁଛି। ଏହି ରାସ୍ତା ଉପରେ ଦୈନନ୍ଦିନ 500ରୁ ଉର୍ଦ୍ଧ୍ୱ ଲୋକେ ଯାତାୟତ କରିଥାନ୍ତି। ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯାହାଫଳରେ ସ୍ଥାନୀୟ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତା ଉପରେ ଥିବା ଛୋଟ ପୋଲଟି ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୀର୍ଘ 5 ବର୍ଷ ହେଲା ଆଜ୍ଞା ଆମେ ଏହି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛୁ। ଏଇଟା ଆମର ମୁଖ୍ୟ ରାସ୍ତା ଗୋଠମୀରା ଯାଡ଼ୁ ଝାଙ୍କଡ଼ିଗଡ଼ାରୁ ବୁରୁଡ଼ାକୁ କନେକ୍ଟ ହୋଇଛି। ଏଇଟା ଏ ରାସ୍ତାରେ ପାଖାପାଖି ଆମର ସବୁଯାକ ଲୋକ ଯିଏକି କିଶନନଗର ମୁଖ୍ୟ ରାସ୍ତାରେ ଜଏଣ୍ଟ ହୋଇଛି, ପାଖାପାଖି 150 ଗ୍ରାମର ଲୋକ ଏଇ ବାଟେ ଯାଆନ୍ତି। ଏଇଟା ମୁଖ୍ୟ ରାସ୍ତା ଉପରେ ଆମେ ଯାଇଛି। ବର୍ତ୍ତମାନ ଆମେ 5 ବର୍ଷ ହେଲା ସ୍ଥାନୀୟ ପ୍ରଶାସନକୁ ଜଣାଇ ସାରିଲୁଣୁ, କିନ୍ତୁ କିଛି ତାର ଫଳ ହେଉନାହିଁ। 8 ବର୍ଷ ହେଲା ଯିବା ଆସିବା କରୁଛି, ନ୍ୟୁଜ୍ ପେପର୍ ହକର, ଆଉ ମୁଁ ଏଠି ନ୍ୟୁଜ୍ ପେପର୍ ଦିଏ। 5-6 ବର୍ଷ ହେଲାଣି ଏମିତି ଜରାଶୂନ୍ୟ ଅବସ୍ଥାରେ ପଡ଼ିଛି। ମୁଁ ଏଇ ବାଟେ ଏଇ ଗାଡ଼ି ଦେହରେ ଯିବା ଆସିବା କରେ, ବହୁତ କଷ୍ଟ ଲାଗେ। କିନ୍ତୁ ଏବେ ଗୋଟେ ଖାଲ ହେଇଯାଇଛି, ସେ ପୋଲ ଗୋଟାଏ ନହେଲେ ସେଟା ଯାଇ ଆସି ହେଉନି। ଆଗାମୀ ଦିନରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ତାପସ ଦାସଙ୍କ ରିପୋର୍ଟ, କାମ୍ୟାବ ଟିଭି।